ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ଏବଂ ସାହିତ୍ୟର ସେହି ଶୀତଳ ପାଠାଗାର ଭିତରେ ହଜାର ହଜାର ପୁସ୍ତକର ପୁରୁଣା କାଗଜର ବାସ୍ନା ମଝିରେ 6 ଜଣ ବନ୍ଧୁଙ୍କ ଗବେଷଣା ଚାଲିଥିଲା। ଇତି, ମୁକ୍ତା, ନୀଳା, ତୁଳସୀ, ଅଂଶୁମାନ ଏବଂ ସତ୍ୟଜିତ ଏମାନେ ସମସ୍ତେ ଓଡ଼ିଆରେ ଡକ୍ଟରେଟ୍ କରୁଥିବା ଗବେଷକ। କେବଳ ଏକ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ନୁହେଁ, ବରଂ ଓଡ଼ିଆ ମାଟିରେ ହଜିଯାଇଥିବା ସତ୍ତାକୁ ଖୋଜିବା ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ସେଦିନ ଥିଲା ରବିବାର ଅଳସ ଅପରାହ୍ନ ଏକ ଛୁଟି ଦିନ। ଯାଜପୁରର ପ୍ରାଚୀନ ପୁଷ୍ପଗିରି ମହାବିଦ୍ୟାଳୟର ଶିଳାଖଣ୍ଡଗୁଡ଼ିକ ଉପରେ ପଡ଼ୁଥିଲା ସୂର୍ଯ୍ୟାସ୍ତର ରକ୍ତିମ ଆଭା। ସେହି ଶୈଳୀ ସୋପାନର ପ୍ରତିଟି ପାହାଚ ସତେ ଯେପରି କେଉଁ ବିସୃମୃତ ସଭ୍ୟତାର ଗାଥା ଗାଉଥିଲେ। ଧୀର ପବନର ସ୍ପର୍ଶ ଆଉ ଝାଉଁଳିଆ ଆଲୁଅର ସେହି ରହସ୍ୟମୟ ପରିବେଶ ଭିତରେ ଗବେଷଣା ଉଦ୍ଦେଶ୍ୟରେ 6 ଜଣ ବନ୍ଧୁଙ୍କ ଉପସ୍ଥିତି ସେହି ସ୍ଥାନକୁ କରିଦେଇଥିଲା ଆହୁରି ଜୀବନ୍ତ। ଇତି, ଦେଖୁଛୁ ସତ୍ୟ, ଏହି ଭଗ୍ନ ସ୍ତୂପ ଗୁଡ଼ିକ ଆଜି ବି କାହାର ପାଦ ଶବ୍ଦକୁ ଅପେକ୍ଷା କରିଛନ୍ତି। ଆମେ ସାହିତ୍ୟର ସେହି କେତେଟା ସୀମିତ ପୃଷ୍ଠା ଭିତରେ ଗବେଷଣା ତ କରୁଛେ, ହେଲେ ଏହି ମାଟି ତଳେ ଯେଉଁ ବିରାଟ ଗୌରବ ଆଜି ମହାନିଦ୍ରାରେ ଶୋଇଛି ତାହା ବିଷୟରେ ଆମେ କେତେ ଜାଣୁ? ସତ୍ୟଜିତ, ଏଇଠି ତୁ ଠିକ୍ କହୁଛୁ। ବହିର ପୃଷ୍ଠା ତୁଳନାରେ এই ମାଟିର ସ୍ପନ୍ଦନ ଅଧିକ ଜୀବନ୍ତ। ମୁଁ ଏବେ ମୋବାଇଲରେ କିଛି ତଥ୍ୟ ଅନୁସନ୍ଧାନ କରୁ କରୁ ମହାନୁଭାବ ଭାନୁପଦ୍ମଙ୍କ ଏକ ଚମତ୍କାର ଆର୍ଟିକଲ ପଢ଼ିଲି। ସେଥିରେ ବର୍ଣ୍ଣିତ ଜମ୍ବୁଦ୍ୱୀପର ଭୌଗୋଳିକ ସୀମା ଓଡ଼ିଶାର ପ୍ରାଚୀନ ସମ୍ପର୍କର ଏମିତି କିଛି ରହସ୍ୟବୃତ ଦିଗ ଅଛି ଯାହା ହୁଏତ ଆମ ଇତିହାସର ରୁଦ୍ଧ କବାଟକୁ ଉନ୍ମୁକ୍ତ କରିଦେଇପାରେ। ଅଂଶୁମାନ, ନିଶ୍ଚୟ ଏହାକୁ ବହି ଭିତରେ ନୁହଁ, ବରଂ ମାଟିରେ ଖୋଜିବାକୁ ହେବ। ମୋ ବାପାଙ୍କର ଜଣେ ବନ୍ଧୁଙ୍କର ଗୋଟିଏ ପୁରୁଣା ଖୋଲା ଜିପ୍ ଅଛି। ସେଇଟିକୁ ନେଇ ଆମେ ଓଡ଼ିଶାର ସେହି ବିସ୍ମୃତ ଗହ୍ୱରକୁ ଅନୁସନ୍ଧାନ କରିବାରେ ବାହାରିଯିବା। ତୁଳସୀ, ସତ କଥା। ପରମ୍ପରା କହେ ଯେଉଁଠି ଇତିହାସ ନିରପିଯାଏ ସେଠାରେ ମାଟି କଥା କହେ। ଆମର ଏହି ଯାତ୍ରା ହୁଏତ ସେହି ଶୋଇଥିବା ଇତିହାସକୁ ଜାଗ୍ରତ କରିବାର ପ୍ରଥମ ପଦକ୍ଷେପ ହୋଇପାରେ। ପରଦିନ ସକାଳ ସୂର୍ଯ୍ୟର ସୁନେଲି କିରଣ ଝଲସୁଥିଲା ଜାତୀୟ ରାଜପଥରେ। ଘର ଘର ଶବ୍ଦ କରି ସେହି ପୁରୁଣା ଜିପ୍ଟି ଛୁଟିବାକୁ ଲାଗିଲା। ସତ୍ୟଜିତ ମାନଚିତ୍ରକୁ ଦେଖି ସମସ୍ତଙ୍କୁ ମାର୍ଗଦର୍ଶନ କରୁଥିଲା। ସତ୍ୟଜିତ, ଆମକୁ ଏବେ ସିଧା ବାହାରିବାକୁ ହେବ କଟକ ଜିଲ୍ଲାର ମହାନଦୀ ତଟ ଅଞ୍ଚଳରୁ ପୁରୀ ଜିଲ୍ଲାର ଚିଲିକା ହ୍ରଦ ପର୍ଯ୍ୟନ୍ତ ବିସ୍ତୃତ ସେହି ମଧ୍ୟଭାଗକୁ। ଭୌଗୋଳିକ ହିସାବରେ ଏହି ଅଞ୍ଚଳ ପ୍ରାୟ 60 ମାଇଲର ଏକ ଏମିତି କରିଡର ଯାହା ପ୍ରାଚୀନ କାଳରେ ଏହି ସଭ୍ୟତାର କେନ୍ଦ୍ରବିନ୍ଦୁ ଥିଲା ବୋଲି ଭାନୁପଦ୍ମ ସଂକେତ ଦେଇଛନ୍ତି। କିଛି ସମୟ ପରେ ନୀଳା ଝରକା ସେପାକୁ ଯାଇ ଉତ୍ସାହର ସହ କହିଲା, ଦେଖ, ସେଠି ଦୂରରେ ମହାନଦୀର ନୀଳ ଜଳରାଶି ଦେଖାଗଲାଣି। ଲାଗୁଛି ଯେମିତି ସେହି ବିଷମତା ପଠା ଭିତରେ ଆମ ପାଇଁ କୌଣସି ବଡ଼ ରହସ୍ୟ ଅପେକ୍ଷା କରିଛି। ଆମେ ପହଞ୍ଚିଗଲେ ସତ୍ୟ, ଆମେ ପହଞ୍ଚିଗଲେ। ସମସ୍ତେ ଉତ୍ସାହିତ ଥିବାବେଳେ ମୁକ୍ତା କିନ୍ତୁ କିଛି ନ କହି ସେହି ବିସ୍ତୃତ ନଦୀ ପଠାକୁ ଏକଲୟରେ ଚାହିଁ ରହିଥିଲା। ନୀଳା ପ୍ରଶ୍ନ କଲା, କ'ଣ ହେଲା ମୁକ୍ତା? ତୁ କ'ଣ ଏମିତି ଭାବୁଛୁ? କ'ଣ ହେଲା କି? ମୁକ୍ତା ଟିକେ ଚମକି ପଡ଼ି ଗମ୍ଭୀର ସ୍ୱରରେ ଉତ୍ତର ଦେଲା, ମୁଁ ଭାବୁଛି କିଏ ଭାନୁପଦ୍ମ? ଆମେ ଏତେ ଦିନ ଧରି ପଢ଼ୁଥିବା ଅନ୍ୟାନ୍ୟ ଐତିହାସିକ ତତ୍ତ୍ୱ ଏବଂ ତାଙ୍କ ଚିନ୍ତାଧାରା ଭିତରେ ଏତେ ଭିନ୍ନତା କ'ଣ ପାଇଁ? ବାକି ସମସ୍ତେ ଯେଉଁଠି ଇତିହାସକୁ କେବଳ ଘଟଣାରେ ସୀମିତ ରଖିଛନ୍ତି, ସେ କିନ୍ତୁ ଇତିହାସକୁ ଭୂଗୋଳ ଏବଂ ନାଗରିକ ପ୍ରଜ୍ଞାର ଏକ ନୂତନ କୋଣରୁ ଦେଖୁଛନ୍ତି। ମୋତେ ଲାଗୁଛି ସେହି ରହସ୍ୟର ଉତ୍ତର ଆମେ ଏହି ଯାତ୍ରା ଭିତରେ ହିଁ ଖୋଜି ପାଇବା। ଜିପ୍ଟି ଏବେ ମହାନଦୀ ପଠାର ସେହି ରହସ୍ୟମୟ ନୀରବତା ଭିତରେ ପ୍ରବେଶ କରୁଥିଲା। କ'ଣ ଲୁଚିଛି ସେହି ବାଲିଚୋରା ତଳେ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ମାଟିର ମହାନିଦ୍ରା ଭାଗ ଦ୍ୱିତୀୟକୁ।